ଉତ୍ତର କାଶୀର ଜଙ୍ଗଲଘେରା ପାହାଡ଼ ଉପରେ ଗୁପ୍ତ ଶ୍ରୀକ୍ଷେତ୍ର, ଯାହାକି କୌଣସି ସ୍ୱର୍ଗପୁରୀଠାରୁ କମ୍ ଦିଶୁନାହିଁ। ଉତ୍ତରାଖଣ୍ଡ ଉତ୍ତର କାଶୀ ସବୁଜିମା ଭରା ପରିବେଶ ମଧ୍ୟରେ ରହିଛି ପ୍ରଭୁ ଜଗନ୍ନାଥଙ୍କର ଏହି ଗୁପ୍ତ ମନ୍ଦିର। ଉପରେ ମନ୍ଦିରର ନୀଳଚକ୍ରକୁ ଖଣ୍ଡ ଖଣ୍ଡ ଭସାବାଦଲ ସ୍ପର୍ଶ କରୁଥିବା ବେଳେ ସେପଟେ ପାହାଡ଼ ପାଦଦେଶରେ ଭରି ରହିଛି ସବୁଜିମା। ଏମିତି ଏକ ଅଜଣା ସ୍ଥାନରେ ଭକ୍ତଙ୍କଠୁ ଦୂରେଇ ରହିଛନ୍ତି ଭକ୍ତପ୍ରିୟ କାଳିଆ ଠାକୁର। ଏହି ଗୁପ୍ତ ମନ୍ଦିରର ସନ୍ଧାନ କରିବାରେ ସକ୍ଷମ ହୋଇଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ସବ୍ୟସାଚୀ ମିଶ୍ର। ଖାଲି ସେତିକି ନୁହେଁ, ମନ୍ଦିରରେ ମହାପ୍ରଭୁଙ୍କ ପୂଜାର୍ଚ୍ଚନା ଲାଗି ସମସ୍ତ ଦାୟିତ୍ୱ ମଧ୍ୟ ଗ୍ରହଣ କରିଛନ୍ତି। ଏହି ଗୁପ୍ତ ଜଗନ୍ନାଥ ମନ୍ଦିରର ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି ସବ୍ୟସାଚୀ ମିଶ୍ର। ଏହି ଭିଡ଼ିଓ ମାଧ୍ୟମରେ ମନ୍ଦିରର ଶୋଭାକୁ ଦେଖି ବିଭୋର ହୋଇଛନ୍ତି ଶହ ଶହ ଜଗନ୍ନାଥ ପ୍ରେମୀ ଓ ଅନେକ ଓଡ଼ିଆ। ଜଙ୍ଗଲ ଘେରା ପାହାଡ଼ ଉପରେ ଥିବା ଏହି ମନ୍ଦିର ସମ୍ପର୍କରେ ଅଜ୍ଞ ଥିଲେ ଲୋକେମାନେ, ମାତ୍ର ଏହି ମନ୍ଦିରର ସମ୍ପର୍କରେ ଖବର ପାଇବା ପରେ ଏହାର ପ୍ରଚାର ପ୍ରସାର ଲାଗି ଅଣ୍ଟା ଭିଡ଼ିଛନ୍ତି ଅଭିନେତା ସବ୍ୟସାଚୀ ମିଶ୍ର ଓ ପତ୍ନୀ ଅର୍ଚ୍ଚିତା। ସତରେ ଦର୍ଶକ ବନ୍ଧୁ, ସ୍ୱର୍ଗରେ ଠିକଣା ସାଜିଥିବା ଏହି ଗୁପ୍ତ ଜଗନ୍ନାଥ ମନ୍ଦିରର ଅପୂର୍ବ ସୌନ୍ଦର୍ଯ୍ୟ ଓ ସୌନ୍ଦର୍ଯ୍ୟ ଭରା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।